ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ। ଆଜିର ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ପବିତ୍ର ବାଇବଲରୁ ଯିଶାୟ ତାର ଅଧ୍ୟାୟ 30 ଏକ ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ଅନୁଧ୍ୟାନ ନିମନ୍ତେ ମୁଖ୍ୟ ପ୍ରସଙ୍ଗଟି ହେଉଛି ବୃଥା ବିଶ୍ୱାସ। ଏଠାରେ ଏପରି ଲେଖା ଅଛି, ସଦାପ୍ରଭୁ କହନ୍ତି, ଯେଉଁ ବିଦ୍ରୋହୀ ସନ୍ତାନଗଣ ମନ୍ତ୍ରଣା କରନ୍ତି ମାତ୍ର ଆମ୍ଭ ଦ୍ୱାରା ନୁହେଁ, ପୁଣି ଯେଉଁମାନେ ପାପ ଉପରେ ପାପ କରିବା ନିମନ୍ତେ ଆଚ୍ଛାଦନ କରନ୍ତି ମାତ୍ର ଆମ୍ଭ ଆତ୍ମାଙ୍କ ଦ୍ୱାରା ନୁହେଁ, ସେମାନେ ସନ୍ତାପର ପାତ୍ର। ସେମାନେ ଆମ୍ଭକୁ ନ ପଚାରି ଫାରର ବଳରେ ଆପଣମାନଙ୍କୁ ବଳିଷ୍ଠ କରିବାକୁ ଓ ମିଶର ଛାୟାରେ ଆଶ୍ରୟ ନେବାକୁ ମିଶରକୁ ଯିବା ନିମନ୍ତେ ଯାତ୍ରା କରୁଅଛନ୍ତି। ଏହେତୁ ଫାରର ବଳ ତୁମ୍ଭମାନଙ୍କର ଲଜ୍ଜାଜନକ ହେବ ଓ ମିଶରର ଛାୟାରେ ଆଶ୍ରୟ ନେବା ତୁମ୍ଭମାନଙ୍କର ଅପମାନଜନକ ହେବ, କାରଣ ତାର ଅଧିପତିମାନେ ସୟନରେ ଅଛନ୍ତି ଓ ତାହାର ରାଜଦୂତଗଣ ହାନେସ୍କୁ ଆସିଅଛନ୍ତି। ଯେଉଁ ଗୋଷ୍ଠୀ ସେମାନଙ୍କର ଉପକାର କରି ନ ପାରନ୍ତି ସେମାନଙ୍କ ବିଷୟରେ ସମସ୍ତେ ଲଜ୍ଜିତ ହେବେ, ସେ ଗୋଷ୍ଠୀ ସାହାଯ୍ୟକାରୀ କି ଉପକାରୀଜନକ ନୁହନ୍ତି, ମାତ୍ର ଲଜ୍ଜା ଓ ଦୁର୍ନାମ ସ୍ୱରୂପ ଅଟନ୍ତି। ଦକ୍ଷିଣର ପଶୁଗଣ ବିଷୟକ ଭାରକ୍ତି। ଯେଉଁ ସ୍ଥାନରୁ ଯୁବା ଓ ବୃଦ୍ଧ ସିଂହ, କାଳସର୍ପ ଓ ଉଡ଼ିୟମାନ ଦେଶ ଦେଇ ଯେଉଁମାନଙ୍କ ଅଗ୍ନିମୟ ସର୍ପ ଆସନ୍ତି, ଏପରି ସଙ୍କଟ ଓ ଯନ୍ତ୍ରଣାମୟ ଦେଶ ଦେଇ ଯେଉଁମାନଙ୍କ ଦ୍ୱାରା ସେମାନଙ୍କର ଉପକାର ନହିବ, ଏପରି ଏକ ଗୋଷ୍ଠୀ ନିକଟକୁ ସେମାନେ ଯୁବା ଗଧର୍ବଗଣର ସ୍କନ୍ଦରେ ଆପଣମାନଙ୍କ ସମ୍ପତ୍ତି ବହି ନିଅନ୍ତି, କାରଣ ମିଶର ମିଥ୍ୟା ଓ ବୃଥାରେ ସାହାଯ୍ୟ କରେ। ଏଥିପାଇଁ ଆମ୍ଭେ ତାହାକୁ ନିଷ୍କର୍ମରେ ଉପବିଷ୍ଟ ରାହବ ବୋଲି ନାମ ଦେଇଅଛୁ। ଏବେ ଯାଅ, ସେମାନଙ୍କ ସାକ୍ଷାତରେ ଏକ ଫଳ କରେ, ତାହା ଲେଖ, ତାହା ଯେପରି ଆସନ୍ତା କାଳ ନିମନ୍ତେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ, ଏଥିପାଇଁ ଏକ ପୁସ୍ତକରେ ଲିପିବଦ୍ଧ କର। କାରଣ ସେମାନେ ବିଦ୍ରୋହୀ ଗୋଷ୍ଠୀ, ମିଥ୍ୟାବାଦୀ ସନ୍ତାନ, ସେମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଶୁଣିବାକୁ ଅସମ୍ମତ ସନ୍ତାନ। ସେମାନେ ଦର୍ଶକଗଣକୁ କହନ୍ତି, ତୁମ୍ଭେମାନେ ଦର୍ଶନ କର ନାହିଁ, ଓ ଭବିଷ୍ୟତ ବକ୍ତାଗଣକୁ କହନ୍ତି, ତୁମ୍ଭେମାନେ ଆମ୍ଭମାନଙ୍କ ନିକଟରେ ଯଥାର୍ଥ ବାକ୍ୟ ପ୍ରଚାର କର ନାହିଁ, ଆମ୍ଭମାନଙ୍କୁ କୋମଳ କଥା କୁହ ଓ ଭ୍ରାନ୍ତିଜନକ ବାକ୍ୟ ପ୍ରଚାର କର। ତୁମ୍ଭେମାନେ ପଥରୁ ବାହାରିଯାଅ, ବାଟ ଛାଡ଼ିଦିଅ, ଇସ୍ରାଏଲର ଧର୍ମସ୍ୱରୂପଙ୍କୁ ଆମ୍ଭମାନଙ୍କ ସମ୍ମୁଖରୁ ଦୂର କରାଅ। ଏହେତୁ ଇସ୍ରାଏଲର ଧର୍ମସ୍ୱରୂପ ଏହି କଥା କହନ୍ତି, ତୁମ୍ଭେମାନେ ଏହି ବାକ୍ୟ ତୁଚ୍ଛ କରୁଅଛ, ପୁଣି ଉପଦ୍ରବ ଓ କୁଟିଳତାରେ ବିଶ୍ୱାସ କରି ତହିଁ ଉପରେ ନିର୍ଭର ରଖିଅଛ। ଏଥିପାଇଁ ଉଚ୍ଚ ଭିତ୍ତିର ପତନଶୀଳ ଯେଉଁ ଟୁଲା ଫାଟ ହଠାତ୍ ଏକାବେଳେ ଭାଙ୍ଗି ପଡ଼େ, ତାହାରି ତୁଲ୍ୟ ଏହି ଅପରାଧ ତୁମ୍ଭମାନଙ୍କ ପ୍ରତି ହେବ। ପୁଣି ଯେପରି କୁମ୍ଭକାରର ପାତ୍ର ଭାଙ୍ଗିଯାଏ, ସେପରି ସେ କିଛି ଦୟା ନ କରି ତାହା ଚୂର୍ଣ୍ଣ କରି ଭାଙ୍ଗି ପକାଇବେ, ତହିଁରୁ ଚୁଲିରୁ ଅଗ୍ନି କିମ୍ବା କୁଣ୍ଡରୁ ଜଳ ନେବା ଭଳି ଖଣ୍ଡେ ଖପରା ହିଁ ତହିଁରେ ମିଳିବ ନାହିଁ। କାରଣ ପ୍ରଭୁ ସଦାପ୍ରଭୁ ଇସ୍ରାଏଲର ଧର୍ମସ୍ୱରୂପ କହିଲେ, ଫେରିଲେ ଓ ଶାନ୍ତ ହେଲେ ତୁମ୍ଭେମାନେ ପରିତ୍ରାଣ ପାଇବ, ସୁସ୍ଥିରତା ଓ ବିଶ୍ୱାସରେ ତୁମ୍ଭମାନଙ୍କର ବଳ ହେବ, ପୁଣି ତୁମ୍ଭେମାନେ ଅସମ୍ମତ ହେଲ। ମାତ୍ର ତୁମ୍ଭେମାନେ କହିଲ, ନା, ଆମ୍ଭେମାନେ ଅଶ୍ୱରେ ପଳାଇବୁ, ଏଥିପାଇଁ ତୁମ୍ଭେମାନେ ପଳାତକ ହେବ। ଆଉ କହିଲ, ଆମ୍ଭେମାନେ ଦ୍ରୁତଗାମୀ ବାହନରେ ଚଢ଼ିବା, ଏଥିପାଇଁ ତୁମ୍ଭମାନଙ୍କ ପଶ୍ଚାତ ଗୋଡ଼ାଇବା ଲୋକମାନେ ଦ୍ରୁତଗାମୀ ହେବେ। ଏକ ଜଣଙ୍କର ଧମକରେ ସହସ୍ର ଲୋକ ପଳାୟନ କରିବେ, ପାଞ୍ଚ ଜଣର ଧମକରେ ତୁମ୍ଭେମାନେ ପଳାୟନ କରିବ, ତହିଁରେ ତୁମ୍ଭେମାନେ ପର୍ବତର ଶୃଙ୍ଗରେ ଏକ ଚିହ୍ନ ସ୍ୱରୂପ ଓ ଉପପର୍ବତର ପତାକାରେ ଦଣ୍ଡ ସ୍ୱରୂପ ହୋଇ ଅବଶିଷ୍ଟ ରହିବ। ଆସନ୍ତୁ ଏହି ପଠନରୁ ଆଜି ଅନୁଧ୍ୟାନ କରି ଦେଖିବା। ଯଦି ଆମେ ଏକ ପଦରୁ 14 ପଦ ପର୍ଯ୍ୟନ୍ତ ଅନୁଧ୍ୟାନ କରୁ, ସେଠାରେ ଏପରି ଦେଖିବାକୁ ମିଳେ, ଯେହୁଦୀୟ ମିଶରୀମାନଙ୍କ ସହିତ ଅସୁରିଆଙ୍କ ବିରୁଦ୍ଧରେ ଈଶ୍ୱରଙ୍କ ବିନା ଅନୁମତିରେ ଗୁପ୍ତ ସନ୍ଧି ଗଠନ କରିଥିଲେ, କିନ୍ତୁ ସେମାନେ ବୃଥା ଗର୍ବରେ ଦଣ୍ଡିତ ହେଲେ, ଅନେକ କଷ୍ଟ ପାଇଲେ, ପରମେଶ୍ୱରଙ୍କ ପ୍ରେରଣା ଚେତନା ସତ୍ତ୍ୱେ ଅନୁତାପ କଲେ ନାହିଁ, କିଏ ବା ଇସ୍ରାଏଲ ପରମେଶ୍ୱରଙ୍କ ନିକଟକୁ ମଧ୍ୟ ଫେରିଲେ ନାହିଁ।
ଫଳରେ କଣ ଆମେ ଦେଖୁଛୁ? ସେମାନେ ସମସ୍ତଙ୍କ ଯୋଜନା ବିଫଳ ହେଲା ଓ ସେମାନେ ବିନଷ୍ଟ ମଧ୍ୟ ହେଲେ। ତତ୍ପରେ ଆମେ 15-17 ପଦ ପର୍ଯ୍ୟନ୍ତ ଦେଖିବା। ସେଠି ଆମେ ଦେଖୁଛୁ ଯେ ଈଶ୍ୱର ଆଉ ଥରେ ଘୋଷଣା କରି କହୁଛନ୍ତି କି ଇସ୍ରାଏଲ, ତୁମେମାନେ ଯଦି ବଞ୍ଚିବାକୁ ଚାହୁଁ ତେବେ ଅନୁତାପ କର, କେବଳ ମୋ ଠାରେ ନିର୍ଭର କର। କିନ୍ତୁ ଇସ୍ରାଏଲ ମାନଙ୍କ ମଧ୍ୟରେ ଆମେ ଅନୁତାପ କରିବାକୁ ବା ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କଠାରେ ଭରସା କରିବାକୁ ଏକ ଅସମର୍ଥତା ଦେଖୁଛୁ। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଏପରି ଆମେ ବୁଝିବାକୁ ପାରୁଛୁ, ଯଦିଓ ଇସ୍ରାଏଲ ଅନୁତାପ କରିବାକୁ ନାସ୍ତି କରେ ତଥାପି ସେମାନେ ଈଶ୍ୱରଙ୍କ ବିଚାରରୁ ନିବୃତ ହେବେ ନାହିଁ। ପଠିତ ଅଂଶରୁ ଆସନ୍ତୁ ଅନୁଧ୍ୟାନ କରିବା କି ଈଶ୍ୱର କିଏ ଅଟନ୍ତି। ଏଠାରେ ଆମେ ଦେଖୁଛୁ କି ଯିହୁଦା ମିଶ୍ର ଉପରେ ଆପଣ ଆଶା ବାନ୍ଧିଛନ୍ତି, ଆଉ ଈଶ୍ୱର ଜାଣନ୍ତି କି ସେମାନେ ଯଦି ମିଶ୍ର ଉପରେ ଆଶା ବାନ୍ଧନ୍ତି ତାହେଲେ ସେମାନଙ୍କ ପରିସ୍ଥିତି କ'ଣ ହେବ, ସେମାନଙ୍କ ଫଳାଫଳ କ'ଣ ହେବ। ଯିହୁଦା ଏଠି ମିଶ୍ର ଉପରେ ଆଶା ବାନ୍ଧିଛନ୍ତି, ସେମାନଙ୍କଠାରୁ ସାହାଯ୍ୟ ପାଇବେ ବୋଲି ଆଶା କରୁଛନ୍ତି। କିନ୍ତୁ ଇସ୍ରାଏଲ ମାନେ ମିଶ୍ରମାନଙ୍କଠୁ କୌଣସି ସାହାଯ୍ୟ ପାଇବେନି, ଏହା ପ୍ରତିବଦଳରେ ସେମାନେ କେବଳ ଲଜ୍ଜିତ ହେବେ, ଅପମାନ ପାଇବେ, ତାହା ଈଶ୍ୱର ଜାଣନ୍ତି। କାରଣ ଆମେମାନେ ଜାଣୁ ଯେ ଈଶ୍ୱର ହିଁ କେବଳ ଆମମାନଙ୍କର ଆଶ୍ରୟ, ସେ ହିଁ ଆମମାନଙ୍କୁ ପ୍ରକୃତ ସାହାଯ୍ୟ କରେ। ମୋର ପ୍ରଶ୍ନ ଆପଣମାନଙ୍କୁ ହେଉଛି କି ଆଜି କ'ଣ ଆପଣମାନେ ସମସ୍ତ ପରିସ୍ଥିତିରେ ସମସ୍ତ ଅବସ୍ଥାରେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି କି? ତେବେ ଦର୍ଶକ ବନ୍ଧୁ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି? ଆମ୍ଭେ ନିତାନ୍ତ ପରମେଶ୍ୱରଙ୍କୁ ଅନ୍ୱେଷଣ କରି ତାହାଙ୍କ ଇଚ୍ଛାକୁ ଜାଣିବା ଉଚିତ। କିନ୍ତୁ ଏଠାରେ ଆମେ ଦେଖୁଛୁ କି ଯିହୁଦାର ନେତାମାନେ ବାହ୍ୟିକ ଭାବେ ଉପାସନା କରିବାକୁ ଇଚ୍ଛୁକ ଥିଲେ, କିନ୍ତୁ ସେମାନେ ପ୍ରକୃତ ରୂପେ ଈଶ୍ୱରଙ୍କ ଇଚ୍ଛାକୁ ନ ଜାଣି ନ ଶୁଣି କେବଳ ମିଶରୀୟମାନଙ୍କ ସାହାଯ୍ୟ ଚାହୁଁଥିଲେ। ଆମେ ଦେଖୁଛୁ କି ସମସ୍ତ ମଣ୍ଡଳୀ ଯିଶାଇ ଭବିଷ୍ୟତ ବକ୍ତାଙ୍କ ଯେଉଁ ଭବିଷ୍ୟତବାଣୀ ଅଛି ଯେ ଆପଣ ପାପରୁ ମନ ପରିବର୍ତ୍ତନ କର, ତାହାକୁ ସେମାନେ ଶୁଣୁଥିଲେ କିନ୍ତୁ ହୃଦୟରୁ ଅଗ୍ରାହ୍ୟ କରୁଥିଲେ। ତେବେ ଆଜି ମୁଁ ବା ଆପଣମାନେ କ'ଣ ପ୍ରଥମେ ଈଶ୍ୱରଙ୍କୁ ଆମମାନଙ୍କ ଜୀବନରେ ସ୍ଥାନ ଦେଇଛୁ ଓ ପ୍ରଥମରେ ତାଙ୍କ ଇଚ୍ଛା ଜାଣିବାକୁ ଆମେ ଚେଷ୍ଟା କରୁଛୁ? ତେବେ କିପରି ଭାବେ ଆମେ ଈଶ୍ୱରଙ୍କ ବାକ୍ୟକୁ ଏବଂ ତାଙ୍କ ଅନୁଯୋଗକୁ ଆଜି ଉତ୍ତର ଦେଉଛୁ, ତାହା ଏକ ବଡ଼ ପ୍ରଶ୍ନ ଅଛି। ଆସନ୍ତୁ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ଆମ୍ଭେମାନେ ମନୁଷ୍ୟ ମାତ୍ର, ଆମ୍ଭମାନଙ୍କର ସମସ୍ତ ଅପରାଧ କ୍ଷମା କର, ପବିତ୍ର ଆତ୍ମାଙ୍କ ଶକ୍ତିରେ ସାମର୍ଥ୍ୟରେ ଆମମାନଙ୍କୁ ପୂର୍ଣ୍ଣ କର। ଆଜିର ପ୍ରତ୍ୟେକ ଦର୍ଶକ ବନ୍ଧୁକୁ ସାହାଯ୍ୟ କର, ଉପକାର କର, ଯେପରି ସେମାନେ ପ୍ରତ୍ୟେକ ପରିସ୍ଥିତିରେ ତୁମର ଇଚ୍ଛାକୁ ଜାଣିବେ, କେବଳ ତୁମଠାରେ ଭରସା କରି ଜୀବନ ବଞ୍ଚିବାକୁ ସାହାଯ୍ୟ କର। ଧନ୍ୟବାଦ। ପ୍ରାର୍ଥନା ଯୀଶୁ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ମୋର ସମ୍ବାଦକୁ ଶୁଣିଲେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।